ବର୍ଣ୍ଣବୋଧ ବହି ଆମେ ଆଜି ପଢିବା ହେଲା। ଆମେ ଆଜି ପଢିବା କଣ ଛବିଳ ବର୍ଣ୍ଣବୋଧ ବହିର ଆ ଆକାରରେ ଯୋଗ ହେଲା। ଆ ଆକାରରେ ଯୋଗ କାମ ଖାଲ ଗାଈ ଘାସ ଚାଷ ଛାତ ଜାଳ ଝାଳ ଟାଣ ମଠା ଡାଳ ଢାଳ ପଣା ତାଳ କଥା ଦାନ ଧାନ ମାସ କାମନା ବାସନା ସାଧନା ଯାତନା ପାଷାଣ ସାହସ ସମାନ ସକାଳ ଶାସନ ସରଳା କମାର ବରଡା ଦାମରା ପାକଲା କଲରା ପରବାସ ଅବକାଶ ଐରାବତ ନାରାୟଣ ନାଗସାପ ପାଠ ପଢ ନଖ କାଟ ଜାମା ସଫା ରଖ ବାପା ଭାଇ କଥା ମାନ ତତଲା ଭାତ ଖାଅ ସାତ ବାର ପକ୍କା ଗାର 12 ମାସ କର ଚାଷ ତାରା ଭରା ଆକାଶ ଗଛ ଧରା ବତାସ ଚାଷ କର ଧାନ କାଟ ଚାଲ ଭାଇ ଭଲ ବାଟ ମନ ଲଗାଇ ପଢ ପାଠ ସଦା ଅଳସ ବାଟ ଛାଡ଼। ହଉ ତାହେଲେ ଆମେ ଆଜି 2 କ ପଣିକିଆଟା ପଢିବା ହେଲା। ସମସ୍ତେ ପାଳି ଧରିବ। 2 କେ 2 2 ଦୁଗୁଣେ 4 2 ତିରିକି 6 2 ଚଉକୁ 8 2 ପଞ୍ଚା 10 2 ଷୋହକ 12 2 ସତା 14 2 ଅଷ୍ଟା 16 2 ଅଷ୍ଟା 16 2 ନୂଆ 18 2 ଦଶା 20। ହଉ ପିଲାମାନେ ଆଜି ଆମେ ଛବିଳ ବର୍ଣ୍ଣବୋଧ ବହିର ସେତିକି ପଢିବା। କାଲି ପୁଣି ଆମେ ଆ କାର୍ଯ୍ୟଯୋଗ ସରିଲା ତାପରେ ଇ କାର୍ଯ୍ୟଯୋଗ ପଢିବା ଆଉ 3 କ ପଣିକିଆ ପଢିବା। ଆଜି ପାଇଁ ତାହେଲେ ଏତିକି ହେଲା। ହଉ।